ଦେଖିପାରୁଥିବେ 1.5 କିଲୋ ପାଖାପାଖି ମୁଁ ବାଇଗଣ ତୋଳି ଦେଇଛି। ଏବେ ଭରି କରିକି ନେବା, ଦେଖିବା ଆଉ କ'ଣ ଫଳିଛି ବାଇରେ। କାହିଁକିନା ବହୁତ ଖୁସି ଲାଗୁଛି ଦେଖିକି ଏ ଗଛମାନଙ୍କୁ ବାଇଗଣ ଫଳିଛି ମାନେ ଆମର ଏଇନା ମିନିମମ୍ 3। ହ୍ୟାଲୋ ସାଙ୍ଗମାନଙ୍କୁ, ୱେଲକମ୍ ଟୁ ମାଇ ନ୍ୟୁ ବ୍ଲଗ୍। ତ ଆପଣମାନଙ୍କୁ ଆଜି କିଛି ନୂଆ ଦେଖେଇବି ଭିଡ଼ିଓରେ, ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କଣ୍ଟିନ୍ୟୁ କରନ୍ତୁ। ତ ଚାଲ ତଳକୁ ଯିବା, ଆପଣଙ୍କୁ ଦେଖେଇବି ନୂଆ ଗୋଟେ ଭିଡ଼ିଓ ମାଧ୍ୟମରେ। ତ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ତଳକୁ ଚାଲିଯିବା। ଫାଇନାଲି ଘର ବାହାରକୁ ଚାଲି ଯାଇଛି, ହାତରେ ଧରିଛି ଗୋଟେ ଜରି। ଆଉ ଚାଲ ଜରିଟା କ'ଣ ପାଇଁ ଧରିଛି ତ ମୁଁ କହିବି ଆଉ ଦେଖେଇବି। କାହିଁକିନା 40 ଦିନର ମେହନତ ଆଜି ପୁରା ଓକେ, ପୁରା ସଫଳ ହେଇଛି। ଟୋଟାଲି ବିଷୟରେ ଦେଖେଇବି ଆପଣଙ୍କୁ ସବୁ। ଘରର ସାମ୍ନା ପଟ ଭିଉ ଦେଖିକି ଆପଣଙ୍କୁ ଜଣାପଡ଼ୁଥିବ ମୁଁ ଆପଣଙ୍କୁ କ'ଣ ଦେଖେଇବି। ଖୋଳାଖୋଳି ହେଇଛି ମାନେ ଭାବୁଥିବ ଚାଷ ହେଉଛି। ଠିକ୍ ମୁଁ ଚାଷ ବିଷୟରେ ହିଁ ଆଜି ତୁମକୁ ଦେଖେଇବି। ତ ବହୁତ ଦିନ ପରେ ଚାଲ ଯିବା ତଳିବାକୁ। ଦେଖ ଏଇଟା ହେଉଛି ଟମାଟୋ ଲଗେଇଥିଲି। ଏତେ ଜୋରେ ବର୍ଷା ପବନ ହେଲା, ପୁରା ଟମାଟୋ ସବୁ ନଷ୍ଟ। ତଥାପି ପାଚିଲା ଯାହା ଥିଲା ତୋଳି ଦେଇଛୁ, ଆଉ ବାକି ଯାହା ଅଛି ଦେଖେ ଏମିତି ହେଇଛି ଆଉ ଗଛରେ। ଆଉ ଏଠି କଲରା ଦେଖ, କଲରା ଛୋଟ ଛୋଟ ହେଇଛି, ମାନେ କେମିତି ଫଳିଛି ଦେଖ। କଲରା ଦେଖିପାରୁଥିବେ, କଲରା କେମିତି ଫଳିଛି। ଛୋଟ ଛୋଟରୁ ପାଚି ଯାଉଛି, କାହିଁକିନା ସାର ବି ଦିଆ ହେଉନି, ସାର ପିଡ଼ି ଆମର ପଡ଼ୁନି। ନିଜେ ଖାଲି ଖତ ଗୋବର ଦିଆ ହେଇକି ଦେଖ କଲରା କେମିତି। କଲରା ଦେଖ, ଦେଖିଲେ ଲୋଭ ଲାଗିବ ଖାଇବାକୁ। ନିଜେ ପରିଶ୍ରମ କରିକି ଆମେ ଲଗେଇଛୁ। କଲରା ଦେଖ, କଲରା ନିଜେ କେବେ ପରିଶ୍ରମ କରି ଲଗେଇକି ଯଦି ତୋଳିବାକୁ ଯିବ କେତେ ଖୁସି ଲାଗିବ। ଦେଖିଲ କେମିତି ହେଇଛି, ମାନେ କିଛି ମାନେ ଏଥିରେ ସାର ପିଡ଼ିଆ ପଡ଼ିନି, ଖାଲି ଖାଲି ଖତ ଗୋବର ହେଇଛି। ତ ଚାଲ ସାଙ୍ଗମାନେ ଆଉ କ'ଣ ପରିବା ହେଇଛି ଆମ ବାଡ଼ିରେ ଦେଖିବେ, ଆଉ ତୋଳିବା ବି କିଛିଟା ବାଛିକି ତୋଳିବା। ତ ଦେଖିପାରୁଥିବେ ଏଇଟା ହେଉଛି ଭଣ୍ଡା। ଗଛ ଶୁଖିଗଲେ ତଥାପି ଯେତିକି ଫଳିଛି ଭଲ ହେଇଛି, କିନ୍ତୁ ମାନେ ଛୋଟ ଛୋଟରୁ ପାଚି ଯାଉଛି। ଦେଖନ୍ତୁ ଛୋଟ ଛୋଟରୁ ପାଚି ଯାଉଛି। ଏଇଟା ହେଉଛି ମାନେ ଖାଲି ଖାଇବାକୁ ଭଲ ଲାଗିବ, ତରକାରୀ ପାଇଁ ସମ୍ଭବ ନୁହେଁ, କାହିଁକିନା ପାଚି ଯାଉଛି ଭଣ୍ଡାଗୁରା। ଆଉ ଏଇଟା ଗୋଟେ ଭଣ୍ଡା ଦେଖ, ପୁରା ସକାଳୁ ତୋଳା ହେବାକୁ। ତ ଚାଲ ଆଜି ଆମ ଦ୍ୱାରା କ'ଣ ସମ୍ଭବ ତୋଳାତୋଳି ତୋଳିବା ପାଇଁ ସେଇଟା ଦେଖିବା। କାଲି ଦେଖ, କାଲି କଦଳୀ କାଟିକି ଗଛ କେମିତି ହେଇଛି। ଠିକ୍ ସେ କାଟି ପାରି କଦଳୀ ନେଇଗଲି, ଗଛଟାକୁ କେମିତି ପକେଇ ଦେଇଗଲି। କାଲି ସଫା କରିବି ଆଉ। ତାପରେ ଯେଉଁଟା କହୁଥିଲି ତୁମକୁ ଦେଖେଇବି ବୋଲି, ସେ ଜାଗାକୁ ପହଞ୍ଚିଗଲି। ଦେଖ ବୁଲଉଛି କ୍ୟାମେରା। ଏଇଟା କ'ଣ କହିଲ, ଦେଶୀ ବାଇଗଣ। ଦେଖିବା କଳା, ମିନିମମ୍ ଏଇନା ତୋଳିଲେ ବାହାରିବ 4-5 କିଲୋ ବାହାରିବ। ମଝି ମଝି ବି ନେଇକି ଆମେ ଖାଉ, ଭଜା କରି ଖାଉ। ଆଜି କିନ୍ତୁ ଆମେ କିଛି ତୋଳିବୁ, କାହିଁକିନା କାଲି ଗୁରୁବାର, କାଲି କିଛି ତୋଳି ହେବନି, ଘରେ ବି ପରିବା ନାହିଁ, ଦେଖିପାରୁଥିବ ଆଉ। ଦେଖ କେମିତି ବାଇଗଣ ପୁରା ଛାଡ଼ଖାର, ପୁରା ବାଇଗଣ ପୁରା ଅଲଗା ପ୍ରକାର। ଆପଣ ଦେଖିକି ବାଇଗଣ କେଉଁ ଗୋଟେ ଦେଖେଇବି, କ'ଣ କରିବି। ଦେଖ ବାଇଗଣ ଅଛି, ଦେଖ ବାଇଗଣ ଦେଖ, ବାଇଗଣ
ବାଇଗଣ ଦେଖ ବାଇଗଣ ମାନେ ବାଇଗଣ पर ଜାର ଖାରା ବାଇଗଣ ତ ଅଲଗା ପ୍ରକାର ବାଇଗଣ ଦେଖ ବାଇଗଣ ବାଇଗଣ ଏବେ ସବୁ ଏମିତି ତୋଳା ହବ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ସାଙ୍ଗମାନେ ଦେଖନ୍ତୁ କେତେଟା ଗଛ ହବ କିନ୍ତୁ ଏଥିରେ ବାଇଗଣ ଏମିତି ଫଳିଛି ମାନେ ଦେଖିଲେ ତୁମେ ବିଶ୍ୱାସ କରିବନି। ତ ବାଇଗଣ ତୋଳିବା ପ୍ରୋସେସ୍ ଆରମ୍ଭ ହେବ ଏବେ। ତ ଏବେ ତୋଳିବା ପାଇଁ ଆଣିଛି ଗୋଟେ ଜରିଟା ଥାଉ ଏଠି। ତ ଦେଖିବା ବାଇଗଣ ଦେଖ ଏଇ ବାଇଗଣ ଦେଖ ଏଇ ଟାଇପ୍ର ବାଇଗଣ ତୋଳା ହବ। ଏଠୁ ଗୋଟେ ତୋଳିଲି କାହିଁକିନା ସବୁ ଛୋଟ ଛୋଟ ହେଇଛି। ବାଇଗଣ ଦେଖ ବାଇଗଣ ହେଇଛି ଦେଖ କେମିତି। ତ ସାଇଜ୍ର ବାଇଗଣ ତୋଳିବାକୁ ପଡ଼ୁଛି। ଦେଖ ବାଇଗଣ ବାଇଗଣ ଦେଖ ଦେଖ ବାଇଗଣ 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 ଟୋଟାଲି କିଲେ ପାଖାପାଖି ତୋଳା ହେଇଗଲି ବାଇଗଣ। ବାଇଗଣ ଏମିତିକା ବାଇଗଣ ଏଇ ବାଇଗଣଟା ତୋଳା ହବ କାହିଁକିନା ଏଇଟା ଦେଖ ବାଇଗଣ ସେପଟେ ବାଇଗଣ ବଡ଼ ବଡ଼ ଅଛି। ତ ଦୁଇଟା ମାନେ ଏତେ ବାଇଗଣ ଫଳିଛି ଗୋଟେ ହେଲେ ପୋକରା ନାହିଁ ବାଇଗଣ। ଦେଖ ବାଇଗଣ ଭିତରଟା କେଉଁଠି ଫଳିଛି ଆପଣମାନେ ବି ଦେଖନ୍ତୁ ଟିକେ କେଉଁଟା ତୋଳିଲେ ଭଲ ହେବ। ସେଇଟା ଗୋଟେ ଫଳିଛି ସେଇଟାକୁ ଆଣିବା। ଦେଖ ସେଇ ବାଇଗଣଟା ଫଳିଲା ଏଇ ଗୋଟେ ବାଇଗଣ ସେ ଭିତରେ ବି ଅଛି ବାଇଗଣ ଯେ ଏଇପଟେ ଭିତରେ ଅଛି ବାଇଗଣ ମାନିବାକୁ ପଡ଼ିବ ପୋକରା ଗୋଟେ ହେଲେ ବି ନାହିଁ। କିଛି ସାର ବିନା ସାର ପିଡ଼ିଆ ଖାଲି ଖତ ଦେଶୀ ବାଇଗଣ। फाइनाली किले 1.5 किलो तोड़देली। देख ये गोटे बैगण अच्छी ये तोड़नी देख आ कहले काटे गोल गोल फिश करके बैगण कहले काटे गोल गोल फिश करके छाणी खाइब बैगणिया करके टेस्ट मन अलग। नगद तोड़ा हो ना कंचा माल कंचा परिवा देखिपे 1.5 किलो पाखापाखि मु बैगण तोड़ी देछि। एबे भरी करके नेबा देखिबा आउ कौन फली बाइरे कहीं बहुत खुशी लगुच देखिकी ए गछ मान को बैगण फली माने आमर एना मिनिमम 3-4 मास आम किणा पड़ोनी गचर तो फलुचे कौन कर जेहेतु परिश्रम कराई दिन राति एक करके आउ कि किणवा पड़ोनी। देख कदली गछ केम देखा एथि कदली भी फल गोटे कांदी काली काटिक नहीं घर को चलो जीवा कलरा टी तोड़दे कलर तोड़नी कलर देखीदे तापर पहदन तोड़िया काली गुरुवार हो
ଖାଇ ହେବନି ପିତା ଜିନିଷ। ତ ଦେଖିଦେବା କେମିତି କ'ଣ ହେଇଛି ଆଉଥରେ। ତ ଠିକ୍ ଅଛି। ତ ସାଙ୍ଗମାନେ ମୋ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସପୋର୍ଟ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଥ୍ୟାଙ୍କ ୟୁ।